लुकाटा दे शुरुआत करूया तेरी उडवे କେତେ ଖରା उधर खड़े ସୋରିଷ ପଡ଼ିବ ସୋରିଷ ଇଏ ହେଉଛି ଅଦା ରସୁଣ ଧୋଇ ଦେଇ ଛୁଆଇ ଚାର୍ଜ ନାହିଁ ତୁ ଶୋଇଥିଲୁ କିଛି ନାହିଁ ଉଠିଲୁ ଚାର୍ଜ ନାହିଁ ଆସିବୁ ଆସିବୁ ଛାଣିଟା ମୁଁ ବସିଛି ସେଇ ବସିବି ଚାରି ଦିନ ହେଲା ହେଇନି ତ ଖାଲି ପପାର ଫୋନ୍ କରିଥିଲା ଗୋଟେ ଛାଣି ଟିକେ କେଉଁ ଯାହାଟା ହଉ ମୁଣ୍ଡ କରିଦେବି ତା ଲୋକ ତମେ ଖାଲି ମାଛ ପକାଇକି ତରକାରୀ ହେଇଗଲା
लाईट आहे ना. लाईट दे ना. दे ना दे. आता वेगळं खाली पुढचं नाही. चांगली दे. आणि म्हणून तुला दे ते मोकाडा दे. चला, सुरुवात करूया. तेरी उडवे. खायचं